ବିଶ୍ୱ ଖାଦ୍ୟ ଉତ୍ପାଦନ ପାଇଁ ଫସଲରେ ରୋଗପୋକ ନିୟନ୍ତ୍ରଣ କୃଷକମାନଙ୍କ ପାଇଁ ଏକ ଆହ୍ୱାନ। ବିଶ୍ୱ ଖାଦ୍ୟ ଉତ୍ପାଦନର 10% କ୍ଷତି ଏହି ରୋଗପୋକ ଆକ୍ରମଣ ପାଇଁ ହୋଇଥାଏ। ବିଶେଷ ଭାବେ ଭାରତ ଭଳି ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ଏହାର ଶିକ୍ଷା ଓ ବ୍ୟବସ୍ଥାକରଣର ଅଜ୍ଞତା ଯୋଗୁଁ ଏଭଳି ଯନ୍ତ୍ରଣାକୁ ଆପଣେଇବାକୁ ବାଧ୍ୟ ହେଉଛନ୍ତି। ଏହାର ଏକମାତ୍ର ଉପାୟ ଔଷଧ ପ୍ରୟୋଗ, ଆଉ ଅତି ଭରସାଯୋଗ୍ୟ ଏବଂ କମ୍ ଖର୍ଚ୍ଚରେ ରୋଗମୁକ୍ତ କରିବାକୁ ଏକ ଅଘୋଷିତ ଯୁଦ୍ଧ ବୋଡୋ ଲେପନ। ବହୁବର୍ଷୀୟ ଫଳଗଛର ଗଣ୍ଡି ବା କାଣ୍ଡରେ ହେଉଥିବା ରୋଗଗୁଡ଼ିକର ପରିଚାଳନା ପାଇଁ ଏହା ଏକ ଅମୋଘ ଉପାୟ। ବହୁତ ବର୍ଷ ଫିଲ୍ଡରେ ଥିବା ଯୋଗୁଁ ସେ କାଣ୍ଡ ଭାଗରେ ବିଭିନ୍ନ ପ୍ରକାର ରୋଗ ପୋକ ଗୁଡ଼ିକ ଲାଗିଯାଏ। ସେଇଥିରେ ତାକୁ ଆମେ ରକ୍ଷା କରିବା ପାଇଁ ଆମେ ବୋର୍ଡୋ ପେଷ୍ଟିଂ କରେ। ବୋର୍ଡୋ ପେଷ୍ଟିଂ କଲେ ସେଇଥିରେ ବିଭିନ୍ନ ପ୍ରକାର ରୋଗ, ଯେଭଳିକି ଫାଇଟୋପ୍ତରା, ରସସ୍ରାବ, ସେଗୁଡ଼ାକ ହେବ ନାହିଁ। ପ୍ରତିବର୍ଷ ବୋର୍ଡୋ ପେଷ୍ଟିଂ କରିବା ଦରକାର। ବୋଡୋ ଲେପ ପ୍ରୟୋଗ ପୂର୍ବରୁ ଗଛର ମୂଳକୁ ସଫା କରିଦେବା ଉଚିତ ଏବଂ ଗଣ୍ଡିକୁ ମଧ୍ୟ ଧୋଇଦେବା ଦରକାର ପଡ଼େ। ଏହାକୁ ତିଆରି କରିବାର ପ୍ରକ୍ରିୟା ଅତ୍ୟନ୍ତ ସହଜ, ଯାହା ସାଧାରଣ ଚାଷୀଟିଏ ବି ନିଜେ ତିଆରି କରିପାରିବ। 10 ଲିଟର ବୋଡୋ ଲେପ ତିଆରି କରିବା ପାଇଁ 1 କେଜି ତୁତିଆ ବା କପର ସଲଫେଟ୍ ଓ 1 କିଲୋଗ୍ରାମ ଚୂନ ଦରକାର। ପ୍ରଥମେ ତୁତିଆ ପଥରକୁ ଭଲ ଭାବରେ ଗୁଣ୍ଡ କରି ମିଶ୍ରଣ ପ୍ରସ୍ତୁତିର ଦିନକ ପୂର୍ବରୁ ଗୋଟିଏ ପ୍ଲାଷ୍ଟିକ ବାଲ୍ଟିରେ ପାଣି 4 ଲିଟର ନେଇ ବତୁରେଇ ରଖିବାକୁ ପଡ଼ିଥାଏ। 1 କେଜି ଚୂନ ପଥର ଏକ ବାଲ୍ଟିରେ 4 ଲିଟର ପାଣି ନେଇ ସେଥିରେ ଭଲ ଭାବରେ କାଠିରେ ଘାଣ୍ଟି ମିଶ୍ରଣ କରିବାକୁ ପଡ଼େ। ପୂର୍ବ ରାତିରେ ବତୁରି ଥିବା ତୁତିଆ ପାଣିକୁ ଆଉ ଥରେ ଭଲ ଭାବରେ ଘାଣ୍ଟି ଦିଆଯାଏ। ଏହି ମିଶ୍ରଣକୁ ଅଲଗା ଅଲଗା ପ୍ଲାଷ୍ଟିକ ବାଲ୍ଟିରେ ଛାଣି ନେବା ଦରକାର ଓ ସମାନ 5 ଲିଟର କରିବା ପାଇଁ ଅଳ୍ପ କିଛି ପାଣି ମିଶାଇ ଦୁଇଟି ଯାକ ଦ୍ରବଣକୁ ଭଲ ଭାବରେ ଘାଣ୍ଟିବା ଦରକାର ପଡ଼େ। ବର୍ତ୍ତମାନ ତୃତୀୟ ପ୍ଲାଷ୍ଟିକ ବାଲ୍ଟିରେ ଦୁଇଟି ଯାକ ମିଶ୍ରଣକୁ ଆସ୍ତେ ଆସ୍ତେ ଢାଳି ମିଶାଇବାକୁ ପଡ଼େ। ତତ୍ପରେ ଖଣ୍ଡେ ଲୁହା ରଡ୍ କିମ୍ବା ବ୍ଲେଡ୍କୁ ଦ୍ରବଣରେ 2ରୁ 3 ମିନିଟ୍ ବୁଡ଼େଇ ବାହାର କରିଦେଲେ ଦେଖିବାକୁ ହୁଏ, ସେଥିରେ ନେଳିଆ ରଙ୍ଗ ଲାଗିଛି କି ନାହିଁ। ଯଦି ଲାଗିଥାଏ, ତେବେ ଏହାକୁ ପ୍ରୟୋଗ ନ କରି ଆଉ କିଛି ଚୂନ ପାଣି ମିଶାଇ ପୁଣି ପରୀକ୍ଷା କରାଯାଏ। ଯେ ପର୍ଯ୍ୟନ୍ତ ଦ୍ରବଣ ଠିକ୍ ଭାବରେ ପ୍ରସ୍ତୁତ ନ ହୋଇଛି, ତାକୁ ବ୍ୟବହାର କରିବା ଉଚିତ ନୁହେଁ। ତ ପେଷ୍ଟିଂ ଦେବା ପୂର୍ବରୁ କ'ଣ ଧ୍ୟାନ ରଖିବାକୁ ପଡ଼ିବ? କ'ଣ ନା ତୁତିଆ ଯେମିତି ଅଧିକା ନ ହେବ। ତୁତିଆ ଅଧିକା ହେଲେ କ'ଣ ହେବ ନା ଗଛର କ୍ଷତି କରିବ। ଆଉ ଯଦି ତୁତିଆ ଅଧିକା ହେଇଯିବ, ଚୂନଟାକୁ ବି ହାଡ଼ କରିଦେବ। ପ୍ରୟୋଗ ଉପଯୋଗୀ ହେବା ପରେ ଏହି ମିଶ୍ରଣକୁ ଆମ୍ବ ଗଛର ଗଣ୍ଡିରେ ମାଟିଠାରୁ 1.5 ଫୁଟରୁ 2 ଫୁଟ ପର୍ଯ୍ୟନ୍ତ ଲଗେଇ ଦିଆଯାଏ, ଯାହାଫଳରେ ଗଣ୍ଡିରେ ଫିମ୍ପି ଓ ଜୀବାଣୁଜନିତ ରୋଗଗୁଡ଼ିକ ନିୟନ୍ତ୍ରଣ କରାଯାଇପାରେ। ଆମ୍ବ ଗଛ ଅନ୍ୟ ବହୁବର୍ଷୀୟ ଫଳ ଗଛରେ କାଣ୍ଡ ବା ଗଣ୍ଡିରେ ମଧ୍ୟ ଲେପନ କରି ଚାଷୀ ବିଶେଷ ଭାବରେ ଉପକୃତ ହୁଅନ୍ତି।